ମୁଁ ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମମାନେ ଚିନ୍ତା କରିବାକୁ ଯାଉଅଛୁ ଯେ ପ୍ରତ୍ୟେକ ବିଷୟର ସମୟ ଅଛି। ଆଜି ଯଦି ଆମମାନେ କୌଣସି ପରିସ୍ଥିତିରେ ଅଛୁ, ତାହା ଚିରଦିନ ପାଇଁ ନାହିଁ, ତାହା ବଦଳିବ ଓ ଆମେମାନେ ପରିବର୍ତ୍ତିତ ହେବା। ଉପଦେଶକ 3:1-8 ଲେଖାଯାଏ, ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି। ଜନ୍ମିବାର ସମୟ ଓ ମରିବାର ସମୟ, ରୋପିବାର ସମୟ ଓ ଯାହା ରୋପିତ ହେଲା ତାହା ଉପାଡ଼ିବାର ସମୟ, ବଧ କରିବାର ସମୟ ଓ ସୁସ୍ଥ କରିବାର ସମୟ, ଭାଙ୍ଗିବାର ସମୟ ଓ ଗାନ୍ଥିବାର ସମୟ, ରୋଦନ କରିବାର ସମୟ ଓ ହାସ୍ୟ କରିବାର ସମୟ, ବିଳାପ କରିବାର ସମୟ ଓ ନୃତ୍ୟ କରିବାର ସମୟ, ପ୍ରସ୍ତର ପକାଇବାର ସମୟ ଓ ପ୍ରସ୍ତର ସଂଗ୍ରହ କରିବାର ସମୟ, ଆଲିଙ୍ଗନ କରିବାର ସମୟ ଓ ଆଲିଙ୍ଗନରୁ ନିବୃତ୍ତ ହେବାର ସମୟ, ଅନ୍ୱେଷଣ କରିବାର ସମୟ ଓ ହଜାଇବାର ସମୟ, ରଖିବାର ସମୟ ଓ ପକାଇ ଦେବାର ସମୟ, ଚିରିବାର ସମୟ ଓ ସିଲେଇବାର ସମୟ, ନୀରବ ରହିବାର ସମୟ ଓ କଥା କହିବାର ସମୟ, ପ୍ରେମ କରିବାର ସମୟ ଓ ଘୃଣା କରିବାର ସମୟ, ଯୁଦ୍ଧ ସମୟ ଓ ସନ୍ଧି ସମୟ। ଆମେ ଏହି ବାକ୍ୟରେ ଦେଖୁଅଛୁ ଯେ ସମୟ କିପରି ପରିବର୍ତ୍ତିତ ହେଉଅଛି ଓ ସ୍ଥିତି ପରିସ୍ଥିତି ସବୁ ବଦଳୁଅଛି। ସେହିପରି ଆମମାନଙ୍କର ପ୍ରତ୍ୟେକ ଦୁଃଖର ପରିସ୍ଥିତି, ଚିନ୍ତାର ପରିସ୍ଥିତି, ଅଭାବର ପରିସ୍ଥିତି ଓ ରୋଗର ପରିସ୍ଥିତି ସବୁକିଛି ବଦଳିବ ଓ ଆମେମାନେ ଏକ ନୂତନ ବ୍ୟକ୍ତି ହୋଇ ଠିଆ ହେବା। ଜହନ 16:20 କହେ, ଆମ୍ଭମାନଙ୍କର ଦୁଃଖକୁ ସେ ଆନନ୍ଦରେ ପରିଣତ କରିବେ। ଯେଶାୟା 61:3 ପ୍ରଭୁ ଆମ୍ଭମାନଙ୍କର ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ, ଅବସାନ ଆତ୍ମାର ପରିବର୍ତ୍ତେ ପ୍ରଶଂସାରୂପ ବସ୍ତ୍ର ସେ ଆମ୍ଭମାନଙ୍କୁ ଦେବେ। ଗୀତ ସଂହିତା 30:12 ଗୀତରଚକ କହନ୍ତି, ତୁମ୍ଭେ ମୋହର ବିଳାପକୁ ନୃତ୍ୟରେ ପରିଣତ କରିଅଛ, ତୁମ୍ଭେ ମୋହର ଚଟବସ୍ତ୍ର ଫିଟାଇ ଆନନ୍ଦ ରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ଯିରିମିୟ 31:13 ଲେଖା ଅଛି, ସେ ଆମ୍ଭମାନଙ୍କର ଶୋକକୁ ଆନନ୍ଦରେ ପରିଣତ କରିବେ, ସେ ଆମ୍ଭମାନଙ୍କର ସାନ୍ତ୍ୱନା କରିବେ, ସେ ଆମ୍ଭମାନଙ୍କୁ ଦୁଃଖରୁ ଆନନ୍ଦିତ କରିବେ। ମଲାଖି 4:2-4 କୁହାଯାଇଅଛି ଯେ ଆମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବ, ଆଉ ଆମ୍ଭେମାନେ ବାହାର ହୋଇ ହୃଷ୍ଟ ପୃଷ୍ଟ ଗବଚ୍ଛ ତୁଲ୍ୟ କୁଦା ମାରିବା। ଏହି ସମସ୍ତ ବାକ୍ୟ ଦ୍ୱାରା ଆମେ ଜାଣିପାରୁଛୁ ଯେ ପ୍ରଭୁ ଆମ୍ଭମାନଙ୍କ ପାଇଁ କେତେ ଚିନ୍ତା କରନ୍ତି, ଆମ୍ଭମାନଙ୍କ ପାଇଁ ଯୋଜନା କରନ୍ତି, ଆମ୍ଭମାନଙ୍କର ଦୁଃଖ ଦୂର କରି ଆନନ୍ଦ ଦେବା ସଙ୍ଗେ ସଙ୍ଗେ ଅନନ୍ତ ଜୀବନ ଦେବାକୁ ଚାହାନ୍ତି। ଆମ୍ଭେମାନେ ସୌଭାଗ୍ୟ ଅଟୁ ଯେ ପ୍ରଭୁ ଆମ୍ଭମାନଙ୍କର ଭାର ବହନ କରୁଅଛନ୍ତି। ତାଙ୍କର ନାମ ଧନ୍ୟ ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ।